सातेरे ए जाती केती जे महान केती जे श्रेष्ठ इतिहास कहे एहा ही हेउची आम उत्कलर परिचय उड्ररु आरंभ आउ ओडिसा रे शेष प्राचीन ओडिसा नौवाणिज्य क्षेत्र रूपे प्रसिद्धि लाभ करिथिला। ओडिया साधव पुओ माने व्यापार वाणिज्य करिवा पई विदेश को जाउथिले। समृद्धि लड़ाई तो हुई बहु राजा महाराजा और सम्राट
ଏହାକୁ ନିଜ ଅଧୀନକୁ ଆଣିଥିଲେ। ସେମାନଙ୍କ ମଧ୍ୟରୁ ମୋଗଲ ଓ ମରାଠାମାନେ ଅନ୍ୟତମ। ପରେ ପରେ ବ୍ରିଟିଶ ସରକାର ଓଡ଼ିଶାକୁ ନିଜ ଶାସନାଧୀନ କରିଥିଲେ। କିନ୍ତୁ ନିଷ୍ଠୁର ବ୍ରିଟିଶମାନଙ୍କ ଶାସନରେ ଅତିଷ୍ଠ ଥିଲା ଏହି ଓଡ଼ିଆ ପୁଅ। ତେଣୁ ସେ ଆରମ୍ଭ କଲା ବ୍ରିଟିଶ ସରକାର ବିରୁଦ୍ଧରେ ଭୀଷଣ ବିଦ୍ରୋହ, ଯାହା ପାଇକ ବିଦ୍ରୋହ ନାମରେ ଖ୍ୟାତ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଓଡ଼ିଆ ବୀର ବକ୍ସୀ ଜଗବନ୍ଧୁ। ଏହି ବିଦ୍ରୋହରେ ଅନେକ ପାଇକ ଶହୀଦ ହୋଇଗଲେ ସତ, କିନ୍ତୁ ଶେଷରେ ଓଡ଼ିଆ ପାଇକମାନଙ୍କର ବୀରତ୍ୱ ଓ ସାହସ ଆଗରେ ବ୍ରିଟିଶ ସରକାର ମୁଣ୍ଡ ନୁଇଁବା ପାଇଁ ବାଧ୍ୟ ହେଲା। ସେହି ମହାପୁରୁଷମାନଙ୍କ ପାଇଁ ଯେଉଁମାନଙ୍କ ତ୍ୟାଗ ବଳିଦାନ ସଂଗ୍ରାମ ଆଗରେ ବ୍ରିଟିଶ ସରକାର ମଧ୍ୟ ହାର ମାନିଥିଲା, ସେମାନେ ହେଲେ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଜି ରାଉତ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି, ରମାଦେବୀ, ସରଳା ଦେବୀ, ଏମିତି ଅନେକ। ଛତିଶ ମସିହା ଏପ୍ରିଲ ଏକ ତାରିଖ ଆମ ପାଇଁ ଆଣିଦେଲା ଏକ ସ୍ୱତନ୍ତ୍ର ପରିଚୟ। ଏହି ଦିନ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ଉତ୍କଳ ଗୌରବ ମଧୁସୂଦନ ଦାସ ଥିଲେ ଏହାର ମୁଖ୍ୟ ସୂତ୍ରଧାର। ଏହି ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଶିଳ୍ପ କ୍ଷେତ୍ରରେ ଅଭୂତପୂର୍ବ ଉନ୍ନତି ଘଟିଥିଲା। ସେହି ଭାଷା ସାହିତ୍ୟକୁ ବଞ୍ଚାଇବା ପାଇଁ ଆଗେଇ ଆସିଥିଲେ ଫକୀରମୋହନ ସେନାପତି, ଯାହାଙ୍କର ଅବଦାନ ଥିଲା ଅତୁଳନୀୟ। ଭାରତ ସ୍ୱାଧୀନତା ଲାଭ ପରେ ଓଡ଼ିଶାରେ ଗଢ଼ି ଉଠିଥିଲା ହୀରାକୁଦ ଜଳଭଣ୍ଡାର, ରାଉରକେଲାର ଇସ୍ପାତ କାରଖାନା, ତାଳଚେରର ତାପଜ ବିଦ୍ୟୁତ କେନ୍ଦ୍ର, ସୁନାବେଡ଼ାର ମିଗ୍ ବିମାନ କାରଖାନା ଏବଂ ପାରାଦୀପ ବନ୍ଦର। ଆଜି ଯାହା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବର୍ତ୍ତମାନ ଦେଖିବା ଆମ ଲୋକନୃତ୍ୟର କଥା। ଓଡ଼ିଶୀ, ସମ୍ବଲପୁରୀ, ରଣପା, ଦଣ୍ଡନାଚ, ଚମ୍ପୁ, ଛଉ, ପାଲା, ଦାସକାଠିଆ, ଘୋଡ଼ା ନାଚ, ଯାହା ବିଶ୍ୱ ଦରବାରରେ ଅତ୍ୟନ୍ତ ଲୋକପ୍ରିୟ ହୋଇପାରିଛି। ପ୍ରଗତି ପଥରେ ଆଗେଇ ଚାଲିଥିଲା ବେଳେ ହଠାତ୍ ଆସି ଦୁର୍ଦ୍ଦିନ ଉପସ୍ଥିତ ହେଲା। କ୍ଷଣିକରେ ସବୁ କିଛି ଯେମିତି ଶେଷ ହୋଇଗଲା, ଯାହା ଏବେ ବି ମନରୁ ଭୁଲି ହୁଏନି। ସେଦିନ ଥିଲା 1999 ଅକ୍ଟୋବର 29 ତାରିଖ। ସର୍ବଗ୍ରାସୀ ପ୍ରଳୟଙ୍କରୀ ମହାବାତ୍ୟା ଓଡ଼ିଶାକୁ କଲା କ୍ଷତ ବିକ୍ଷତ। ନଷ୍ଟ ହେଲା ବହୁ ଧନ ଜୀବନ, ବାସହରା ହେଲେ ଅନେକ ଲୋକ। ମୁଖ୍ୟମନ୍ତ୍ରୀ ଭାବେ ଅଧିଷ୍ଠିତ ହେଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ନେତୃତ୍ୱରେ ଓଡ଼ିଶା ଏବେ ଉନ୍ନତିର ପଥରେ ଆଗେଇ ଚାଲିଛି।